ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଉ ଆଜି କିଛି ବ୍ଲଗ୍ ନା ଏମିତି ଆସିଗଲି, ଯେହେତୁ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଅପଲୋଡ଼୍ କରେନି ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ପଳାଇ ଆସିଲି। ମୁଁ ମଧ୍ୟ ବହୁତ ଭଲ ଅଛି, ଆପଣମାନେ ମୋତେ କେମିତି ଅଛନ୍ତି ଜଣାଇବେ, କମେଣ୍ଟ କରିବେ। କିଛି ଭିଡ଼ିଓ ଅପଲୋଡ଼୍ କରିହେଉନି, ଡେଲି ଡେଲି ରେଗୁଲାର ତ ବିଲକୁଲ ବି କରିହେବନି। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ମାନେ ଡିନର୍ କରିସାରିଲିଣି, ଟାଇମ୍ ହେଲାଣି 9:00, କାହିଁକିନା ମୋର 9:00 ମେଡ଼ିସିନ୍ ଥାଏ ତ ମୁଁ ଖାଇକି ତା ପୂର୍ବରୁ ଡିନର୍ ହିଁ କରିଦିଏ। ତ ଆଜି ମୁଁ ଚିକେନ୍ ବିରିୟାନୀ ଖାଇଥିଲି, ଏଥର ବିରିୟାନୀ ମାନେ ବହୁତ ହି ଟେଷ୍ଟି, ୱାଇଜାଗ୍ର ମାନେ ଯେଉଁଠି ବି ଖାଆନ୍ତୁ ବହୁତ ହି ଟେଷ୍ଟି ଥାଏ, ବିରିୟାନୀ ପୁରା ଫେମସ୍। ତ ବିରିୟାନୀ ମୁଁ ଆଜି ମଗେଇଥିଲି ବହୁତ ଦିନ ପରେ, ମାନେ ସବୁବେଳେ ଘରେ ଖାଉ ତ ଆଜି ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ତ ସେଇଟା ଖାଇଦେଇଥିଲି ଆଉ ଜଷ୍ଟ ମେଡ଼ିସିନ୍ ମୋର ସରିଲା। ଆଉ କିଛି ନାହିଁ, ମୁଁ ଭାବିଲି ବହୁତ ଦିନ ହେଲାଣି ବ୍ଲଗ୍ କରିନି, କିଛି କଥା ହେଇଛି ଆପଣମାନଙ୍କ ସହିତ, ଆପଣମାନେ ସହିତ ଟିକେ କଥା ହେଇଯିବ। ତ ଡିନର୍ ତ ସରିଗଲା, ଏବେ ଆସିଗଲି, ଏବେ ତ ମୁଁ ଶୋଇବିନି, ଶୋଇଲା ବେଳେ ମୋର 12:00 ହେଇଯିବ। ମୋର ଆଉ ଗୋଟେ ଚ୍ୟାନେଲ୍ ପାଇଁ ମୋତେ ବ୍ଲଗ୍ ମାନେ ରେସିପି ଚ୍ୟାନେଲ୍, ସେଇଟା ପାଇଁ ପଣସ ଡାଲମା ବନେଇଥିଲି, ତା'ର ରେସିପି ଏଡ଼ିଟିଂ ଚାଲିଥିଲା, ସେଇଟା ଆଜି ଅପଲୋଡ଼୍ କଲି, ଜଷ୍ଟ ଅପଲୋଡ଼୍ ଏବେ ହେଉଛି। ଆପଣମାନେ ଜାଣିନାହାନ୍ତି ଖୁସି ଦାବତ ମୋର ରେସିପି ଚ୍ୟାନେଲ୍, ଯେଉଁମାନେ ଇଣ୍ଟରେଷ୍ଟ ଯାଇକିନା ମାନେ ସବସ୍କ୍ରାଇବ୍ କରିନେବେ, ଯେବେ ଯେବେ ଟାଇମ୍ ହୁଏ ମୁଁ ରେସିପି ମଧ୍ୟ ଅପଲୋଡ଼୍ କରେ। ଆଉ ଆଉ ଗୋଟେ ଚ୍ୟାନେଲ୍ ହେଲା ମାନେ ଡେଲି ଲାଇଫ୍ ଷ୍ଟାଇଲ୍, ଯାହା ଯାହା ସବୁ ମୁଁ କରେ ସେଇଟା ମଧ୍ୟ ମାନେ ଖୁସି ଅନୁ ଖୁସି ଲଭ୍ଲି ଷ୍ଟାଇଲ୍, ତ ସେଇଟା ହେଉଛି ଡେଲି ବ୍ଲଗ୍ ମୋର, ସବୁବେଳେ ଥାଏ ସେଇଟା, ଦିନେ ଦିନେ ବନ୍ଦ ହେଇଯାଏ, ଟାଇମ୍ ହୁଏନି, ବାକି ସବୁ ଚାଲେ। ବାକି ଖରା ତ ପ୍ରବଳ ହେଉଛି, ଗରମ ମାନେ ରହିହେବନି, ଏତେ ଗରମ। ତ ମୁଁ ପଳେଇ ଆସିଲି, ମାନେ ମୁଁ ଭାବିଲି ସବୁଦିନ ରାତିରେ ହିଁ ଆପଣମାନଙ୍କ ସହିତ କଥା ହେବା ମୁଁ ଆସିବି, ବେଳେବେଳେ ଲାଇଭ୍ ମଧ୍ୟ ଆସିବି, ତ କମେଣ୍ଟ ଆସିଲେ ସେଇ ଅନୁସାରେ ମୁଁ ବ୍ଲଗ୍ ବନେଇବି। ତ ଏତିକି ହିଁ କଥା, ଆଉ ଆପଣ କେମିତି କ'ଣ ଅଛନ୍ତି ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ବଢ଼ିଆ ଅଛି, ଆଉ ଗରମ ହେଉଥିଲା, ମାଉସୀ ସେପଟେ ତାଙ୍କ ଟିଭି ଦେଖୁଛନ୍ତି ଓଡ଼ିଆ ସିରିଏଲ୍, ମୁଁ ଏତେ ଟିଭି ଦେଖେନି, ତ ମୁଁ ପଳେଇ ଆସିଲି, ଭାବିଲି ଆପଣଙ୍କ ସହିତ କଥା ହେବି। ବହୁତ ଜୋର ଗରମ ହେଉଥିଲା, ଡିନର୍ ଫିନର୍ ସାରିକି ବି ରୁମ୍ ଭିତରେ ବସିବା ଆରାମସେ, ଯେତେବେଳେ ନିଦ ଆସୁଛି ସେତେବେଳେ ଶୋଇବା, ବାକି ଆଉ କିଛି ନାହିଁ। ପୁଣି ସକାଳେ ହେଲେ ଡେଲି ଲାଇଫ୍ ଷ୍ଟାଇଲ୍ ଯେମିତି ଯାହା ଚାଲେ ସେମିତି ଚାଲିବ, ବାକି କିଛିଟା ନ୍ୟୁଜ୍ ଆସୁଛି ମାନେ ଭଏସ୍ ଦିଏ ନ୍ୟୁଜ୍ରେ, ସେସବୁ ଆସୁଛି, ତାକୁ ଏବେ ପଢ଼ିବି। ତା'ପରେ 12:00 ଭିତରେ ମୁଁ ଯାହା ମୋର ଥାଏ ମାନେ ୟୁଟ୍ୟୁବ୍ର କାମ, ଯେମିତିକି ଭିଡ଼ିଓ ଏଡ଼ିଟିଂ କରିବା, ନେକ୍ସଟ ପାଇଁ ପୁଣି ଅପଲୋଡ଼୍, କେଉଁଟା ଅପଲୋଡ଼୍ ହେବ, କେଉଁଟା ଏଡ଼ିଟିଂ, ସବୁ ସେସବୁ କାମ ମୁଁ ସାରିକିନା ଶୁଏ, ବାକି ଆଉ କିଛି ନାହିଁ। ତା'ପରେ ମୁଁ ନିଜେ ମୁଁ ଯେଉଁ ଯେଉଁ ଚ୍ୟାନେଲ୍ ସବୁ ଦେଖେ ସେସବୁ ଦେଖେ, ମୋତେ ଯାହା ଯେଉଁ ଯେଉଁ ଚ୍ୟାନେଲ୍ ସବୁ ପସନ୍ଦ ଥାଏ, ତ ଏମିତି ହିଁ କଥା। କେବେଠାରୁ ଖୁସି ଖୁସି ଅନୁପ ଲାଇଫ୍ ଷ୍ଟାଇଲ୍ରେ ବ୍ଲଗ୍ ଯାଇନି, ଜଷ୍ଟ ରେସିପି କି 3-4 ମାନେ ଛାଡ଼େ କେବେ କେବେ, କେମିତି ମୋର ବ୍ଲଗ୍ କେବେ କରିହେଉନି। ଭାବିଛି ରେଗୁଲାର ରାତିରେ ଯାହା ଯେମିତି ହେବ ଟିକେ ଟିକେ କଥା ହେଇଯିବି ଆସିକି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍ ରହିଲି, ବହୁତ ଗପିଦେଲି, ଆଉ ଦେଖିବା ଆଗକୁ ବ୍ଲଗ୍ ବନେଇବା। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଗୁଡ଼୍ ନାଇଟ୍।